Hello everyone, ସକାଳୁ ଟ୍ୟୁସନ୍ ସାରି ଆସିଯାଇଥିଲି ଛାତକୁ। ବୁଲୁଥିଲା ବେଳେ ଦେଖିଲି ଏ ପିଲାଟି ରୋଷେଇ କରୁଛି। କେଉଁଥିରେ କହିଲେ, ଖେଳନାରେ। ଆମେ ଯେମିତି ଛୋଟବେଳେ କରୁଥିଲେ। ଆଜି ଜେଜେଙ୍କ ଶ୍ରାଦ୍ଧ ଯେହେତୁ ବାପା ଏଠି ପୂଜାରେ ବସିଛନ୍ତି। ମଉଳା ଶ୍ରାଦ୍ଧରେ ମମି ବସିଥିଲେ, କାରଣ ସେତେବେଳେ ବାପା ନଥିଲେ। ଆଜି ବାପା ଆସିଯାଇଛନ୍ତି, ବାପା ବସିଛନ୍ତି। ଆ ଭିତରେ ଟିକେ ଚାହା ପିଇଦେଲି, ଯେହେତୁ ସକାଳୁ ଗାଧେଇଥିଲି। ଏଠି ଆମର ଚୁଲି ଲାଗିସାରିଛି ଜେଜେଙ୍କ ଶ୍ରାଦ୍ଧ ପାଇଁ। ବାରିଆଳୁ ଟିକେ ଭଜା ହଉ, ମସଲା କୁଟିବାର ଦାୟିତ୍ୱ ମଧ୍ୟ ମୋତେ ଦିଆହେଇଥିଲା, ମୁଁ ସରେଇ ଦେଇଛି। ଆ ଭିତରେ ଖଟା ମଧ୍ୟ ହେଇଯାଇଛି, କ୍ଷୀରି ବି ସରିଯାଇଛି। ମୁଁ ଯେଉଁ ଟିକେ ଟିକେ କାମ କରୁଥିଲି ଟିକେ, ତା ଭିତରେ ଖାଇବାକୁ ପଳେଇ ଆସିଲି। ଆଉ ମୁଁ ଖାଇବା ମଧ୍ୟରେ ଡାଲି ଡାଲମା ମଧ୍ୟ ହେଇଯାଇଥିଲା। ମମି ବାରିଆଡ଼େ ନେଇ ଜେଜେଙ୍କ ଶ୍ରାଦ୍ଧ ପାଇଁ ଖାଇବା ଦେଉଛି। ତାପରେ ଦାଦା ଆଉ ବାପାଙ୍କୁ ଖାଇବାକୁ ଦିଆଯାଇଥିଲା। ତାପରେ ମୋର ଡ୍ୟୁଟି କ'ଣ ଆଉ ଜାଣିଥିବେ ଆପଣମାନେ, ସମସ୍ତଙ୍କ ଘରେ ନେଇ ଦେବା ଦାୟିତ୍ୱ। ମମି ବାଢ଼ି ଦେଉଥିଲା, ମୁଁ ନେଇ ସମସ୍ତଙ୍କ ଘରେ ଦେଉଥିଲି। ସମସ୍ତଙ୍କ ଘରେ ଦେଇ ସାରିଲା ପରେ ଟିକେ ବସି ପଡ଼ିଥିଲି ଖାଇବା ପାଇଁ। ନିଜେ ଟିକେ ରେଷ୍ଟ ନେଇ ସନ୍ଧ୍ୟାବେଳକୁ ପଳେଇ ଆସିଥିଲି। କାମ କରୁଥିଲି ଆଉ ଖାଉଥିଲି ମଧ୍ୟ। ତାପରେ ଯାତ୍ରା ଦେଖି ଆସିଥିଲି, କାଳୀ ପୂଜା।